ଆଜିର ଖରା ଦେଖିକି ମୁଁ ମାଆକୁ କହିଲି, ମାଆ ଟିକେ ମାଛ ମସଲା ଭଜା ସହିତ ଦହି ପଖାଳ ବନେଇ ଦେଉନୁ। ତାପରେ ମାଆ କହିଲା ଆଚ୍ଛା ହଉ। ତାପରେ ଉଠିକି ପଳେଇଲା ରୋଷେଇ ଘରକୁ। ଆସନ୍ତୁ ଦେଖିବା ସେ କ'ଣ କ'ଣ ବନେଇଛି। ଗୋଟେ ଦୁଇଟା ଜିନିଷ କହିଲି ସେ କେତେ ଜିନିଷ ବନେଇକି ଦେଇଦେଇଛି। ମୁଁ ତ ମଜାରେ ଖାଇ ଦେଇଛି। ଆପଣମାନେ ବି ଟ୍ରାଏ କରିବେ ଆଉ ଆମମାନଙ୍କୁ କହିବେ କେମିତି ଲାଗିଲା।